ଜୟ ଜଗନ୍ନାଥ। ନମସ୍କାର ମୋର ପ୍ରିୟ ଓଡ଼ିଆ ଭାଇ ଭଉଣୀମାନେ, ଅନ୍ତ୍ୟୋଦୟ କ୍ଲାସେସ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ଜୀବଜନ୍ତୁ। ଆଜିର ଭିଡ଼ିଓରେ ଦେଖିବା why our system is so corrupted, ଅଥବା କ'ଣ ପାଇଁ ଆମ ସିଷ୍ଟମ୍ ବହୁ ମାତ୍ରାରେ ଦୁର୍ନୀତିଗ୍ରସ୍ତ। ଚାଲନ୍ତୁ ଆରମ୍ଭ କରିବା। ଗିରଫ ହେଲେଣି ଆଇସିଡିଏସ୍ ର 8 ଜଣ ଅଧିକାରୀ। ଆଉ ପାଞ୍ଚ ଅଧିକାରୀଙ୍କୁ ବାଧ୍ୟତାମୂଳକ ଅବସର। ଦୁର୍ନୀତି ଦୁର୍ନୀତି କରି ବିଦା ହୋଇଛନ୍ତି ଆଇଏଏସ୍। ପରୀକ୍ଷାରେ ସବୁ ଦୁର୍ନୀତି ଟପି ଯାଇଛି। ଏମିତି ଯାଇଛି ପିଲା ଗିରଫଙ୍କ ମଧ୍ୟରେ ଚାରି ସିଡିପିଓ, ତିନି ସୁପରଭାଇଜର, ଜଣେ ଅଙ୍ଗନବାଡି ଜୟ ଜଗନ୍ନାଥ ବନ୍ଧୁଗଣ। ଆମେ ବର୍ତ୍ତମାନ ସମୟରେ ବିଭିନ୍ନ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ହେଉ ଅଥବା ରିଅଲ୍ ଲାଇଫ୍ରେ ହେଉ, କରପ୍ସନ୍ ବା ଦୁର୍ନୀତିର ପର୍ଦ୍ଦାଫାସର ନ୍ୟୁଜ୍ ବା କଳାଚିଠା ସବୁ ସେକ୍ଟରରେ ଦେଖିବାକୁ ପାଇବା। ଆମ ସମାଜରେ ଏତେ କରପ୍ସନ୍ ବା ଦୁର୍ନୀତି ହେଉଛି ଯେ ଆମେ ପ୍ରତ୍ୟେକ ଦିନ ବିଭିନ୍ନ ଗଭର୍ଣ୍ଣମେଣ୍ଟ ସେକ୍ଟର ହେଉ ଅଥବା ପ୍ରାଇଭେଟ୍ ସେକ୍ଟର ହେଉ, ସବୁ ଜାଗାରେ ଦୁର୍ନୀତିର କଳଙ୍କିତ ଛବି ଦେଖିବାକୁ ପାଇବା। 2012 ମସିହାର ହଂକଂର ପଲିଟିକାଲ ଆଣ୍ଡ ଇକୋନୋମିକ୍ ରିସ୍କ କନସଲଟାନ୍ସିର ରିପୋର୍ଟ ଅନୁଯାୟୀ ଇଣ୍ଡିଆନ୍ ବ୍ୟୁରୋକ୍ରାସି ସବୁଠୁ ବେଶୀ ଦୁର୍ନୀତିଗ୍ରସ୍ତ ବିଭାଗ ମଧ୍ୟରେ ଏକ ନମ୍ବର ସ୍ଥାନରେ ପୁରା ଏସିଆରେ ରହିଅଛି। ଭାରତ ସରକାରଙ୍କର Minister of State for Personnel ଲୋକସଭାରେ ଦର୍ଶାଇଥିଲେ ଯେ ଆଇଏଏସ୍ମାନଙ୍କ ବିରୁଦ୍ଧରେ ଟୋଟାଲ୍ 753 କମ୍ପ୍ଲେଣ୍ଟସ୍ 2019-20 ମସିହାରେ ଦାଖଲ କରାଯାଇଥିବା ବେଳେ 2020-21ରେ 581ଟି କମ୍ପ୍ଲେଣ୍ଟ ଦାଖଲ କରାଯାଇଥିଲା। ସେହିପରି 2018-19ରେ 634ଟି, 2017-18ରେ 623ଟି କମ୍ପ୍ଲେଣ୍ଟସ୍ ଦାଖଲ କରାଯାଇଥିଲା। ବର୍ତ୍ତମାନ ସମୟରେ ବ୍ୟୁରୋକ୍ରାଟ୍ସ ବିଭାଗକୁ ଛାଡ଼ିକି ମଧ୍ୟ ସମସ୍ତ ପ୍ରାଇଭେଟ୍ ହେଉ ଅଥବା ଗଭର୍ଣ୍ଣମେଣ୍ଟ ସିଷ୍ଟମ୍ ହେଉ, ସବୁ ଜାଗାରେ ଦୁର୍ନୀତିର ପ୍ରତିଛବି ଆମେ ଦେଖିବାକୁ ପାଉଛୁ। କରପ୍ସନ୍ ବା ଦୁର୍ନୀତି ପ୍ରଥମେ ଗଭର୍ଣ୍ଣମେଣ୍ଟ ଅଫିସ୍, ବିଜନେସ୍ ଅର୍ଗାନାଇଜେସନ୍ ଆଉ ପୋଲିସ ଷ୍ଟେସନ୍ ମାନଙ୍କରେ ସୀମିତ ହୋଇକି ଥିଲା। କିନ୍ତୁ ଏବେ ଦୁର୍ନୀତିର ଚେର ଏଜୁକେସନାଲ୍ ସିଷ୍ଟମ୍କୁ ମଧ୍ୟ ଗ୍ରାସ କରିସାରିଲାଣି। କରପ୍ଟେଡ୍ ଅବା ଦୁର୍ନୀତିଗ୍ରସ୍ତ ଏଜୁକେସନାଲ୍ ଇନଷ୍ଟିଚ୍ୟୁଟ୍ ସବୁ ମୋଟା ଅଙ୍କର ଡୋନେସନ୍ରେ ସିଟ୍ ଦେବା, ପ୍ଲେସମେଣ୍ଟ ଦେବା ଏବଂ ସାର୍ଟିଫିକେଟ୍ ଦେବା ଶିକ୍ଷା କ୍ଷେତ୍ରରେ ହେଉଥିବା ଦୁର୍ନୀତିର କଳା ଚିଠାକୁ ସ୍ପଷ୍ଟ କରୁଅଛି। 2013 ମସିହାରେ the Supreme Court of India 634 ଜଣ ଡାକ୍ତରଙ୍କର ଡିଗ୍ରୀକୁ ଇନଭ୍ୟାଲିଡ୍ କରିଥିଲେ, ଯାହାକି ବ୍ୟାପମ୍ ସ୍କାମ୍ ନାମରେ ଜଣାଶୁଣା। 2011 ମସିହାର କେପିଏମ୍ଜିର ଏକ ଷ୍ଟଡି ରିପୋର୍ଟ ଅନୁଯାୟୀ ଭାରତର ରିଏଲ୍ ଇଷ୍ଟେଟ୍, ଟେଲିକମ୍ୟୁନିକେସନ୍ସ ଏବଂ ଗଭର୍ଣ୍ଣମେଣ୍ଟ ଦ୍ୱାରା ପରିଚାଳିତ ସୋସିଆଲ ଡେଭଲପମେଣ୍ଟ ପ୍ରୋଜେକ୍ଟସ୍ ଆଦି ସବୁ ଟପ୍ ସେକ୍ଟର୍ସ, ଯେଉଁଠିକି କରପ୍ସନ୍ ଅବା ଦୁର୍ନୀତିର ଗନ୍ତାଘର ଆମେ ପାଇବା। କେପିଏମ୍ଜିର ରିପୋର୍ଟ ଅନୁଯାୟୀ ଭାରତର ଡିଫେନ୍ସ, ଇନଫର୍ମେସନ୍ ଟେକ୍ନୋଲୋଜି ବା IT sectors ଏବଂ ଏନର୍ଜି ସେକ୍ଟର୍ସ ଗୁଡ଼ିକ ସବୁଠୁ ବେଶୀ କମ୍ପିଟିଟିଭ୍ ଏବଂ କମ୍ ଦୁର୍ନୀତିଗ୍ରସ୍ତ ସେକ୍ଟର୍ସ। ଏହିସବୁ କାରଣ ପାଇଁ ଭାରତର ଉନ୍ନତିରେ ଦୁର୍ନୀତି ଏକ ବାଧା ସୃଷ୍ଟି କରୁଅଛି। ଦୁର୍ନୀତିର ଚେର ଏତେ ମାତ୍ରାରେ ବ୍ୟାପିଛି ଯେ ଆମେ ତା'ର ମୂଳ ପାଇବା କଷ୍ଟକର ଅବା ଅସମ୍ଭବ। କିନ୍ତୁ ଆମେ ଏହାର ପଛର କାରଣ ସବୁ କ'ଣ ଥାଇପାରେ, ଏହା ଉପରେ ଆମେ ନେକ୍ସଟ ସ୍ଲାଇଡ଼ରେ ଆଲୋଚନା କରିବା। ବହୁ ଗଭର୍ଣ୍ଣମେଣ୍ଟ ସେକ୍ଟର ଏମ୍ପ୍ଲୟିମାନେ ବହୁତ କମ୍ ସାଲେରୀ ପାଆନ୍ତି। ଏଣୁ ବେଶୀ ଟଙ୍କା ପାଇବା ଲୋଭରେ କରପ୍ସନର ସାହାରା ନିଅନ୍ତି। ଦକ୍ଷତା ଅନୁଯାୟୀ ଚାକିରିର ଅଭାବ ହେତୁ ବହୁ ଲୋକ ଅଥରିଟିଜକୁ ଚାକିରି ପାଇବା ଆଶାରେ ମୋଟା ରକମର ଲାଞ୍ଚ ଦେଇଥାନ୍ତି, ଯାହାଦ୍ୱାରା କି ଦୁର୍ନୀତି ବଢ଼ିଥାଏ। ଯଦି କେହି ଦୁର୍ନୀତିଗ୍ରସ୍ତ ଅଫିସର ଦୋଷୀ ସାବ୍ୟସ୍ତ ହେଲେ, ସୋସିଆଲ ମିଡ଼ିଆ ଅଥବା ଆଣ୍ଟି କରପ୍ସନ୍ ଅଫିସିଆଲଙ୍କ ଦ୍ୱାରା ଦୋଷୀ ଜଣଙ୍କୁ କମ୍ ପନିଶମେଣ୍ଟ ମିଳିଥାଏ। ପ୍ରଥମତଃ ତାଙ୍କ ପଦରୁ ଦୋଷୀଙ୍କୁ କିଛି ଦିନ ପାଇଁ ଅବା କିଛି ମାସ ପାଇଁ ସସ୍ପେଣ୍ଡ କରାଯାଏ। ତାପରେ ଅନ୍ୟତ୍ର ରିପୋଷ୍ଟିଂ କରାଯାଏ ନୂଆ ଲୋକେସନରେ ୱିଥ୍ ସେମ୍ ଜବ୍ ଗ୍ରେଡ୍ ଆଉ ପେ ସ୍କେଲ୍ରେ, ବା ଦୋଷୀ ଜଣଙ୍କ କେସ୍କୁ କୋର୍ଟକୁ ନେଇ ବେଲ୍ରେ ଆସିକି ପନିଶମେଣ୍ଟକୁ ଡିଲେ କରିଦିଅନ୍ତି। ତ ୟା ମାନେ କ'ଣ? ଦୁର୍ନୀତି କରିବା ପାଇଁ ଦୋଷୀ ଜଣଙ୍କୁ ଲାଇସେନ୍ସ ଫ୍ରିରେ ମିଳିଯାଉଛି। ଲୋକମାନେ ଖୋଲାଖୋଲି ଭାବେ ଦୁର୍ନୀତି ବିରୋଧରେ କ୍ରିଟିସାଇଜ୍ କରୁଛନ୍ତି, କିନ୍ତୁ ମୋଷ୍ଟ ଇଣ୍ଟରେଷ୍ଟିଂଲି ଲୋକମାନଙ୍କ ମଧ୍ୟରେ ୟୁନିଟି ନାହିଁ ଦୁର୍ନୀତି ରୋକିବା ପାଇଁ। ଯଦି କୌଣସି ଲୋକର କିଛି କାମ ନିହାତି ଦରକାର ଅଛି, ସେ ଯେମିତି ହେଲେ ବି ସେଇ କାମକୁ ପୂର୍ଣ୍ଣ କରୁଛି, ଦୁର୍ନୀତି କରିକି ମଧ୍ୟ, ଏବଂ ପରେ ଦୁର୍ନୀତି ବିରୋଧରେ କ୍ରିଟିସାଇଜ୍ କରିକି ନିଜକୁ ସଚ୍ଚା ଭକ୍ତ ଦେଖାଉଛି। ଏହିପରି ବହୁତ ସାରା ରିଜନ୍ସ ଅଛି, ଜଣେ ଲୋକ କେମିତି ଦୁର୍ନୀତି କରୁଛି ଅବା ଦୁର୍ନୀତି ଜାଲରେ ଫସିଯାଉଛି ଅଥବା ଦୁର୍ନୀତିର ସାହାରା ନେଉଛି। କରପ୍ସନ୍ ଏକ ଗ୍ଲୋବାଲ୍ ପ୍ରୋବ୍ଲେମ୍ ଏବଂ ଏହା ପାଇଁ ଦରକାର global solutions. The World Bank Group ଦୁର୍ନୀତି ବିରୋଧରେ ସ୍ୱର ଉତ୍ତୋଳନ କରିବା ପାଇଁ ସମସ୍ତ ଦେଶଗୁଡ଼ିକରେ ବିଭିନ୍ନ ପ୍ରକାର କ୍ୟାମ୍ପେନ୍ ଏବଂ ଆଣ୍ଟି କରପ୍ସନ୍ ପ୍ରୋଜେକ୍ଟସ୍ ଗୁଡ଼ିକ କାର୍ଯ୍ୟକାରୀ କରିବାକୁ ଆହ୍ୱାନ ଦେଇଛନ୍ତି। 2021 ମସିହାର କରପ୍ସନ୍ ପରସେପ୍ସନ୍ସ ଇଣ୍ଡେକ୍ସ ର୍ୟାଙ୍କ ଅନୁଯାୟୀ ଭାରତ 85ତମ ର୍ୟାଙ୍କରେ ଅଛି 180 କଣ୍ଟ୍ରିଜଙ୍କ ମଧ୍ୟରେ, ଯେଉଁଠିକି ଲୋଏଷ୍ଟ ର୍ୟାଙ୍କ ଦେଶଗୁଡ଼ିକରେ ମଧ୍ୟ ମୋଷ୍ଟ ଅନେଷ୍ଟ ପବ୍ଲିକ୍ ସେକ୍ଟର ଦେଖିବାକୁ ମିଳୁଛି। ଭାରତ ସରକାର ମଧ୍ୟ ଜିରୋ ଟଲରାନ୍ସ ଏଗେନଷ୍ଟ କରପ୍ସନ୍ ନୀତି ଆପଣାଇଛନ୍ତି ଦୁର୍ନୀତି ବିରୋଧରେ। ଭାରତ ସରକାର ବିଭିନ୍ନ scheme, campaigns, anti corruption committee ଗଠନ କରିଛନ୍ତି। ଭାରତ ସରକାର ଏବେ ସମସ୍ତ ବିଭାଗରେ ସିଷ୍ଟମିକ୍ ଇମ୍ପ୍ରୁଭମେଣ୍ଟସ୍ କରି ସରଳ ଏବଂ ସହଜ ସିଟିଜେନ୍ ଫ୍ରେଣ୍ଡଲି ବ୍ୟବସ୍ଥା କରିଛନ୍ତି ଦୁର୍ନୀତି କମାଇବା ପାଇଁ। ବିଭିନ୍ନ ସେକ୍ଟରକୁ ଯାଇ ଯଦି ଜଣେ ହେଲ୍ପ ମାଗିବ, ତାହେଲେ ଦୁର୍ନୀତି ହେବାର ସମ୍ଭାବନା ଥାଏ। ଏଣୁ ଭାରତ ସରକାର ଇ ଟେଣ୍ଡରିଂ, ଇ ଗଭର୍ଣ୍ଣାନ୍ସ ଆଦି ବ୍ୟବସ୍ଥା ଇମ୍ପ୍ଲିମେଣ୍ଟ କରି ସମସ୍ତ ଜିନିଷକୁ ସରଳ ଏବଂ ସୁବିଧା କରିଦେଉଛନ୍ତି, ଯାହାଦ୍ୱାରା କି ଜଣେ ଲୋକ ଘରେ ବସି ମଧ୍ୟ ବହୁ ଜିନିଷର ସୁବିଧା ସୁଯୋଗ ପାଇପାରିବ। Government of India group B ଏବଂ ଗ୍ରୁପ୍ ସି ପୋଷ୍ଟ ରିକ୍ରୁଟମେଣ୍ଟରେ ଇଣ୍ଟରଭ୍ୟୁ ବ୍ୟବସ୍ଥାକୁ ଉଚ୍ଛେଦ କରିଛନ୍ତି ଦୁର୍ନୀତି କମାଇବା ପାଇଁ। ଦୁର୍ନୀତି ରୋକିବା ପାଇଁ ଭାରତ ସରକାର The Prevention of Corruption Act 1988 ପ୍ରଚଳନ କରିଛନ୍ତି। ବିଭିନ୍ନ ସରକାରୀ ଇନଫର୍ମେସନକୁ ଲୋକଲୋଚନକୁ ଆଣିବା ପାଇଁ Ministry of Personnel Right to Information, ଆର୍ଟିଆଇକୁ ପ୍ରଚଳିତ କରିଛନ୍ତି, ଯାହାଦ୍ୱାରା କି ସମସ୍ତ ଭାରତୀୟ ନାଗରିକ ପବ୍ଲିକ୍ ଅଥରିଟିଜ୍ ମାନଙ୍କର ଇନଫର୍ମେସନ୍ ପାଇପାରିବେ। ମୁଁ ଶେଷରେ ଏତିକି କହିବି ଯେ ଯେତେ ଯାଏଁ ଆମ ସମାଜରେ ଲୋଭ ମୋହ ଥିବ, ଦୁର୍ନୀତି ହେଉଥିବ। ଏଣୁ ଏସବୁକୁ ଛାଡ଼ି ନିଜ ଜୀବନକୁ ସରଳ ଏବଂ ମଧୁର ବନାଇବା ସହ ଆମ ଫ୍ୟୁଚର୍ ଜେନେରେସନ୍କୁ ମଧ୍ୟ ଦୁର୍ନୀତିମୁକ୍ତ ସମାଜରେ ବାସ କରିବା ପାଇଁ ସୁଯୋଗ ଦେବା ଉଚିତ। ଜୟ ଜଗନ୍ନାଥ।